ତମେ ନିଜ ଆଖିରେ ଦେଖିଛ? हाँ हाँ ମୁଁ ନିଜେ ଆଖିରେ ଦେଖିଛି। ତାହେଲେ ଗୋଟେ କାମ କର, ଦେଖ ଏଇ ପାଖରେ କୋଉଠି ବୈଦ୍ୟ ଥିବେ, ତାଙ୍କରି ପାଖକୁ ତାଙ୍କୁ ନେଇଯାଅ। हे भगवान एते बड़े निछटिया जंगल रे हम कोउठी राखिबी बैद कहिल। ହେଲେ ମୁଁ କଣ କରିବି? अरे युवक तुमको हाथ जोड़ी नहीं हेउची तम जेमती हेले भी आमा पाको पहुंचाई दिया। ଦେଖ ଏସବୁ ମୋ ଦ୍ୱାରା ହବନି ଲୋ, ତାକୁ ପରା ମୁଁ କହୁଛି ନେଇଯାଅ ବୈଦ୍ୟରାଜଙ୍କ ପାଖକୁ। अरे बंधु मु तुमको बंधु बोली संबोधन करूची आउ कानी पते भेक मागुची हेले तमे जेमती हेले भी आमा पाको पहुंचाई दिया। ଏ ଭଗବାନ, ଇଏ କଣ କରିବି ମୁଁ? ଯଦି ତାଙ୍କୁ ନ ବଞ୍ଚେଇବି ସେୟା ବି ପାପ ଲାଗିବ, ଆଉ ଯଦି ବଞ୍ଚେଇବି ତାହେଲେ କେମିତି ବଞ୍ଚେଇବି? ନା ନା ନା, ମୋତେ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ଆଚ୍ଛା ଗୋଟାଏ କଥା କହିବି, ତମେ ଯଦି କିଛି ଖରାପ ଭାବିବନି अरे नहीं नहीं मु काहे घर भाभी कहिल। ତାହେଲେ ମୁଁ ମୋ ନିଜ ପାଟିରେ ତାଙ୍କ ସେ ସାପ କାମୁଡ଼ିଥିବା ସ୍ଥାନରୁ ବିଷଟାକୁ କାଢ଼ି ଦେଇପାରିବି। ताल ठीक अछि तुमको जहाँ करिवार अछि सेया कर हेले जेमती हेले भी आमा पाको पहुंचाई दिया। ନିଶ୍ଚୟ ହେଲେ ଗୋଟାଏ କଥା ମନେ ରଖିଥିବ, ଜାଣିଛ ନା ସାପର ବିଷାକ୍ତ ହଉଛି ବେଶୀ, ଜାଣିଛ ନା? हाँ हाँ କାଳେ ମତେ ମଧ୍ୟ ବିଷାକ୍ତ କରିପାରେ, ତେଣୁ ମୋ ପାଇଁ ପାଣିର ବ୍ୟବସ୍ଥା କରିଥିବ। ताल ठीक अछि बिया। ତାହେଲେ ତମେ ଅପେକ୍ଷା କର, ଏଇନେ ମୁଁ ତାଙ୍କ ପାଦରୁ ବିଷଟା କାଢ଼ି ଦଉଛି ଲୋ। ताल ठीक अछि। ଆପଣ ଯଦି ଠିକ୍ ସମୟରେ ନ ଆସିଥାନ୍ତେ